নারে কালিয়া, ও সর্দার, নারে ই করম তলার বাজার কি হেলে লুটি লুটা নি যায় তো কেরে? নাই হজুর, এবে এই বাজার বালে ঠেঙ্গা মেরা ধরি করে তুম শাগ বিকুছন বুয়া, মতে বড়া ডল লাগছে। খোরে মা, হরে সাম্বা, তুই হেলে নি যা তু কে মা, হে ছন ছড়ার মালি ঘর ব্যাঠানু মূলা শাক কি কুবি শাক সুগি ভিতি আনতু রাঁধি করে তো খায়তা রে। নাই সর্দার, আজি মোর উপাস আছে। এ মারে, তুই কাঁথির উপাস করলু ন? নাই সর্দার, আমার বাবুর মা খুশির খবর দেবে তো হেতির লাগে উপাস করছিস। এ মা হেনতা কারে? নাই হজুর, হেসাম্বা ঠকুছে, ডরুছে যে হেনতা বাহানা করুছে। কাঁটাকে ডরুছু মা পর সাম্বর ঝুল সর্দার, হে ঠাকুর তো বলাঙ্গীর বড় বড় গুন্ডা দুইটা ডকেছে। কাঁ বইলু কাঁ বইলু? হে ঠাকুর, বলাঙ্গীর উপরে বড় বড় গুন্ডা দুইটা ডকেছে, হে মনে পাঁচটা কিডন্যাপ, দশটা মর্ডার, পকেট মার না বলাঙ্গীর টাউন ফেমস অছন। যেন হাত কাটিছিল যে সর্দার। কোরে মা, এ ঠুটনাকে ডরুছ, হে তার হাত জুড়াকে তো মা মুই শাক কাটলা বাকি কাটি দিয়েছি। হে তো ডকেছে হজুর। কোরে মা, হে মনকে ডরিগর তুমি নেই যাবার কে? নেই সে যে সর্দার, হে দুইটা বড়া উৎপটিয়া দা পরে। কোরে মা, সাত খন গাঁর গ্রাম রখি আর পনেরো খন গাঁর চপরাশি মতে ধরবার লাগি পরে পহরা লগাউছন, আর হে মনকে তুমি ডরুছ কে? নেই ডরবার যে আজ্ঞা, এই ভুকল লাগি দেহে তো তাকত নেই না, কাঁ করম? এই যাব কি তোমার হাত কি রং রগামি? যাওছ সর্দার, যাওছ। সলা রস সর্দার ঘোড়া বিক্রি করে দেখছো, দেখো সামান নিম লাগে হাতির লাগে পরে বসি বসি সাইকেলে মোর কি জিরে ঠেই গলান। হ্যাঁ করবো
ଠକବାର ବୁଝିଲୁ, ମୋର ସାଙ୍ଗେ ଫୋନ୍ ଦେଇ କଥା ହେଇଥିଲା, ମୋର ସାଙ୍ଗେ ଡିଲ୍ କରିଛେ ବୁଝିଲୁ, 50,000 ଟଙ୍କା ଦେବି ବୋଲି, ସେଥିଲାଗି ତତେ ଆଣିଛେ। ହରେ ଫାଲତୁ, ସବୁ କଥାକେ କ୍ଲିୟର କହିତୁ ବୋଲେ ସୁନା ଜାଣତି, ତାର ନା କା ନା ହେଟା ତମର ମନରେ ପଡ଼ୁଛେ, କାଣା କହିଥିଲା ତାର ନା ଯେ ତୁ ଠାକୁର ମିଶ୍ର କି ମାଗୁର ମିଶ୍ର, ହଁ ୟାଦ ହେଲା ଠାକୁର ମିଶ୍ର। ଓହୋ ସଲା, ହେତ୍କି ବୋଲବି ନା ଗୋଟେ ସରକାର ନେଇ ପାରବାର କରେ ସଲା, ଏନ୍ତା ଗଲି ଗାଁ ଗୋଟେ ଯେ ହେ ରେଲୱେ ଷ୍ଟେସନ ଚାଲିଥିଲା ନ ହେଲେ ଅଟୋ ଗୋଟେ ବି ନାଇଁ ନ, କାଣା କର୍ମା ଅଛି ଯୋଉଥ ଗାଡ଼ି ଗୁଡ଼ା ଗୋଟେ ହେଲେ ଛେକମା ବୁକିସ। ହଉ ଠିକ୍ ଅଛେ ଚାଲ। ଅଟୋଟେ ଆସୁଛି ମୋ ଗୋଡ଼ା ବହୁତ ଦେଖୁଛେ। ହଉ ଠିକ୍ ଅଛେ, ମୁଁ ସିଧା ଆସି ଆର ଛଟପଟ ଆସି ହେଲା, ତୁ ଜାଣା ଗୋଟେ ହେଲେ କର ଆଉ ଅଟୋ କାଟ ଅଟୋ ଅଛେ ଶୁଣ। ଏନ୍ତା ଅଟୋ ବାଲି ନା ମୋର ଉପରେ ଗାଡ଼ି ଚଢ଼େଇ ଦେଲେ ବି ମୋତେ କିଛି ନେବାରି, ଏନ୍ତା ଲାଗ୍ବା ମୋର ଦିନ ଭିତରେ କିର ଭେଜି ଗଲା ଏନ୍ତା ଲାଗ୍ବା ରେ। ମୋର ଜୀବନ ଏତେ ସୁନ୍ଦର ଅଟୋ ଆର ଏତେ ସୁନ୍ଦର ଅଟୋ ବାଲି କେବେ ନେ ଦେଖତେ ରେ କିଶୋର, କାଁ କରି ଏତେ ଖୁସୁର ଫୁସୁର ହଉଛ ରେ ମାଏ ପର ଗନ୍ଧରା ମାନେ, ତମ ନାଁ କାନ ବୋଲୁଛେ କାଁ ହେଲା ଯେ ପଚରଉଛୁ, ଗାଡ଼ ସା ନାଁ ପଚରି ଯାଇଛି ତମକେ ବ୍ୟା ହେବାର ଲାଗି ଉଠଲେ ମାଏ ପର ଗନ୍ଧରା, ତୋର ଏନ୍ତାଟା କେତେଟା ଗଲେ ନ ଖସରି ମାର୍ମି ଗୁଟେ ଖୁସା ଯେ କେନୁ ପର୍ବୁ ଖସରି। ଓହୋ ତମ ନା ବାସନ୍ତୀ ଆ କେ, ତୁଇ କେନ୍ତା ମନ ନା ଜାଣିଲୁ ରେ ମା ପର ବୁଲା କୁକୁର, ଏ ବୁଆ ତମେ ତ କହିଲ ଇହା ଦେ। ଆଚ୍ଛା କାଁ ହେଲା ଯେ ମତେ ଅଟକାଲ କୁହ ତ, ଆମକୁ ଛଣଛଣା ନେ କେ ଛାଡି ଦିଅ ବାସନ୍ତୀ ମହାଲିଆ, କିଛି କାମ ନାଇଁ କରେ କାଣ ଦେବ ଯେ କହ, ଆମର ଦୁଇ ଜଣ କର ଦିଲ ତମରେ କୁହା ଦିଲ କେ ନେଇକି କାଣ କରମି, ଇନୁ ଛଣଛଣା ଛାଡି ନେଇ ଗଲେ 250 ଟଙ୍କା ନେବି କାଣ ବୋଲଛ, 250 ଟଙ୍କା ହଜାରେ ଦରେ ଦମ
ବୋଲେ ଚାରି ଦିନ ହେଲା ନା ଭୁକା ଅଛ, ବାସି ବୁସା ମୁଠା ଦିଅ ବୋ ଖାଇମ। ଭିକାରୀ ମାନେ ଶୁନ ତ ବୋଉ, ଏ କାହାକେ ଭିକାରୀ କହୁଛୁ ବା, ଆମକେ ଚିହ୍ନି ନାଇଁ ପାରିବାର କେ? ଭିକାରୀ ଆବ ତୁଇ, ତତେ କାଣା ଆମେ ନେଇ ଚିହ୍ନି କେ? ମା ହା ଆମେ ଡାକୁ ଆବ, ବିଶ୍ୱାସ କର ସତେ। ଏସଲେ ହସି ଦଉଛ ରେ, ପୁଟା ଭୁସଲେ ତମେ ସଲେ କହ। ତୁଇ ତୁଇ ମୋର ପୁଟା ଭୁସଲା ବୋ, ତୁଇ ଏନ୍ତା ଲାଗୁଛ ତମେ ଦୁଇ ଜଣ ଆଠ ଦଶ ଦିନ ଖାଲା ବାକୁ ଦେଇଛ, ତମେ ତ ଭୋକା ସୁସା ଦୁଇ ଜଣ ରେ। ଶୁନ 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 ଶୁନ, ତୋ ନା କାଁ ନବ ଏତେ ରିସା ହଉଛି ଯେ? ସମ୍ବ ସାମର ଝୋଲ ତୋର ଏନ୍ତା ଲୋକେ ଦବ, ଆମେ ଇଟିଲି ଚିଟକି କରି ଖାଇସୁଁ। ଦୁଇ ଦିନ ହେଲା ନବ, ଆମେ କିଛି ନେଇ ଖାଇବାର, ଭୁକେ ଶୁଷେ ଅଛୁ, ମରିଏ ମୁରା ଯିମୁ, ନେଇ ଡର ଆମକେ। ଓହୋ ହେନ୍ତା କେ, ମତେ ଆଗରୁ ନେଇ କହେତ ନ, ଧର ଦୁଇ ଟଙ୍କା ନେଇ ଦେ ଦେ ଦେ, ଜଣ ଘିନି ଖାବ ଧର ଦେ ଦେ। ଜୁହାର ବୁଆ ଜୁହାର, ଆମର ଏନ୍ତା ଡାକୁ ମାନକେ ତମେ ପଇସା ଦେଇକରି ବହୁତ ଧରମ କରୁଛ, ନହେଲେ ତ ଏ କୁମାର କରମତଲା ବଜାରତି ଆମକେ ଲୋକ ପଚାରେ ନେଇ ଦେଖ। ଯେ ଆପଣ କେନୁ ଆଇଛନ୍ ହଜୁର, କାହାର ଘରକେ ଯିବେ? ହେ ଠାକୁର ମିଶ୍ର ଘରକେ ଯିମୁ ବୋ। ତମେ କିଏ ଯେ, କାଁ ହେଲା ଇ ଠାକୁର ବୁଢ଼ାକେ ନୁରୁଛ? ଇନା ପରେ କେନ୍ ବଡ଼ ମୁଣ୍ଡାଟା ଅଛ ବୋ, ତାର ନା କାଁ ନବ କିସ? ସେ ରସ ବୋ, ଆମକୁ ଠାକୁର ମିଶ୍ର ଡକେଇଛ ବୋ ରସ ସିଙ୍କେ ମାରବାର ଲାଗି। ତମେ ମାରବ ରସ ସର୍ଦାର କେ? ସର୍ଦାର ମହାର ଖତରନାକ ହେ, ସୁନ୍ଦର ଲୋକ ମାନକେ ତ ତଡ଼ପାଇ ତଡ଼ପାଇ ମାରସି। ଏ ରାମୁ, ହେବ ରାମୁ ରାଜାରୁ କିସ ରହୁଥିବେ ନ, ଯା ଚିନି ଚାହା ଟିକେ ଆଣିକରି ଆଇବୁ। ହଁ ହଁ ଯାଉଛେ ଆଜ୍ଞା, ଯାଉଛେ। ହଁ ପଇସା ଦିଅ ଆଜ୍ଞା, ପଇସା ଦେଲେ ତ ଚିନି ଘିନି ଯିମି, ପଇସା ଦଉ ନେବ କାଣ କାଢ଼ତା ଥିଲୁ? ଦେଲେ ତ ନେମି ହଜୁର। ନେବ ଇ ସାର୍ଟ ପକେଟରେ ତ ଅଛେ ପଇସା, କେବେ ହେଲେ ନିଜେ ପକେଟ ବାହାର କରି ଦେତେ ହେଲେ ପଇସା, ସବୁବେଳେ ସବୁ ମୋତେ କାମ କରିବାକୁ ସବୁବେଳେ ପଇସା ଅଛି, ମୁଁ ସବୁବେଳେ କାମ କରୁଥିଲି ମୋତେ। ହଉ ଠିକ୍ ଅଛି, ଭିତରେ ଭରିଛନ୍ ସେ ମାଲିକ ଯେ। ହଁ ଯେ ଶୁନ, ଯିବାଟା ତୁଇ ଯା, କିନ୍ତୁ ବଢ଼େପୁର ନୁ ଆଇବୁ, ତୁ ଜାଣିଛୁ ମୁଇଁ ସୁଗର ପେସେଣ୍ଟ ହେ, ହେତିର୍ ଲାଗି ତୁ ଚଲତି ଟିକେ ପଳେଇ ଆଇବୁ। ଜାଣିଛେ ମୋର ବାଲ ପାଚି ଗଲା ବୁଢ଼ା ହେଲେ ନା ତମ ଥାନା ରହେରେ ଆପଣ ଜାଣିବା କେ, ଜାଣିଛେ ଯା ଜଲ୍ଦି ଯା। ହଁ ସଲା ବୁଢ଼ା ସବୁବେଳେ ମୋତେ ଘରୁ ବାହାରୁ ସବୁ କାମ କରି ବୋଲାସି, ଆଜି ପଛେ ଜଲ୍ଦି ଆସିବୁ, ଜଲ୍ଦି ଆସିବୁ, ଯାଉଛ ଜଲ୍ଦି ନେଇ ଆସ। ଆଜି ବୋଲବାକେ ହେ ରାମୁ ଥ ତ କେତେ ଡେରି କଲାନ, ଇଆଡ଼େ ମୋତେ ସୁଗର ହେଇଯାଇଛେ, ଅଧା ଅଧା ଘଣ୍ଟାନେ ମୋତେ ଏକ ଲାଗୁଛେ, କେନ୍ତା କରୁଛେ ମା? କିଏ ଅଛ କେ ଗୋବୁଆ? ମୋର ପୁଟା ପାଟିଯିବା, ଆସ ଗୋବୁଆ।
ଓହୋ ଠାକୁର ଆଜ୍ଞା, ଡକେ ପଠାଲ ଆର ଆଣିଯିବା ଲାଗି ତମର ସୋର ନାଇଁ ନ? କାହା ଠାକୁର ଆଜ୍ଞା, କାହା ହେଲା ଯେ ମାଏ ବୁଆ କରୁଛ ଠାକୁର ଆଜ୍ଞା? ଜଲ୍ଦି ଟିକେ ମତେ ହାଡ଼େ ନିଅ ବୋ। କାହା ହେଲା ଯେ ଆଜ୍ଞା? ମତେ ହାଡ଼େ ଟିକେ ନିଅ ବୋ, ନହେଲେ ମୋର ପୁଟା ଫାଟିଯିବା। ବହୁତ ବେଲୁ ସମାଜି ରଖିଛେ ବୋ। କାଣ କହିଲେ ସିନା ଜାଣମୁ ଆଜ୍ଞା? ମତେ ଟିକେ ହାଡ଼େ ନିଅ ବୋ। ଚାଲ ଚାଲ ଚାଲ। ଏ ପିଲି, ମୋର ଲୁଙ୍ଗି ଟିକେ ଟେକି ଦିଅ ବୋ। କାଁ ହେଲା ଯେ ହୋ ଇସଲା ବୁଢ଼ା ଫାଲତୁଟା କରି? ଜଲ୍ଦି ଟେକ ବୋ, ନହେଲେ ମୋର ଲୁଙ୍ଗି ଭିଜି ଯିବା। ଏ କିଶୋର ଟେକ ରେ। କାଣା ସରିଲା କି ନାଇଁ ହୋ? ଗନ୍ଧି ଯାଉଛେ ହୋ। ହେ ଶାନ୍ତି ଲାଗ୍ଲା ବୋ। ହେ ମୋର ଲୁଙ୍ଗି ଉଲେଇ ହେଇଥିବ ନ, ଛାଡ଼ି ଦିଅ ରେ। ନା ହୋ, ତମେ ଆମକୁ ଡକେଇ ଦେଲ କି ଆମେ ତମକୁ ଡକେଇଥିନୁ? କାଁ ହେଲା ତମେ ରିଶ୍ମି କହୁଛ ବାବୁ? ହଏ ହଉ, ପାଣି ପୁଣା ଟିକେ ଦେତ ହୋ। ଆସୁ ସାର୍, ଲୁଙ୍ଗି କେ ଟିକେ କହ ଯେ ପାଣି ପିଇବ ତୁ? ହଏ ଘର ଭିତରେ ଅଛେ, ଚ ପାଣି ପିଇବ। ତମର କାମ ଅଛେ କି ଆମର କାମ ଅଛେ ହୋ? ଚାରେ କିଶୋର ପଲାମା। ଏ ବୁଆ ରହ ରହ ରହ, ମୋର ଦୁଃଖର କଥା ଟିକେ ତ ଶୁଣି କରୁଛ? କାଣା କହ? ମୁଇଁ ତ ଠୁଟନା ଏ ରସ ସିଂ, ମୋର ଦୁଇଟା ହାତ କାଟିଗଲା ଆର ମୋର ପରିବାରକେ ନାଖା କରୁଛ। କାଣା କହୁଛନ୍ ଯେ ଡିଟେଲ କହିଲେ ସିନା ଜାଣୁ ଆଜ୍ଞା। ତମେ ଶୁଣିବାକେ ଚାହୁଁଛ? ମୁଁ ଗୋଟେ ଭୁଗାର ଥିଲି ଆର ଅନ୍ୟ ଖିଲାପ ନା ମୁଁ ଲଢ଼ୁଥିଲି। କାଣ ଅଛି ଲୁଟବି ମୁନେ? ଖାଲି ବଜାର ଯାଇଛି ତୁନ ଶାଗ ଅଛି। ତୋର ଅଟେ ଯେତେ ପଇସା ଅଛେ ବ୍ୟାଗରେ ଯେତେ ତୁନସା ଅଛେ ଦେ। ମ୍ୟାଟ ମୁଟା ବୋହି କରେ ଆଜ୍ଞା, ଚେନ୍ନା ଆନ୍ନା ପାଇଁ ତୁନସା ଘିଣି ନଉଛେ ଆଜ୍ଞା। ମୋତେ ଛାଡ଼ିବେ, ମୋର ଛୁଆପୁ କାମନ କର ଲାଗିବ। ନା ରେ କାଲିଆ, ନା ରେ ସରକାର ମୋର ନାତି କେତେ ଟଙ୍କା ଇନାମ ରଖିଛେ ରେ? ପୁରା 50,000 ସରଦାର। ମୋର ଇଜତାର ଭାଲ୍ୟୁ ଦୁଇଟା ବୁଡ଼େଇ ଦେଉଛନ୍ ମା। 7 ଖଣ୍ଡ ଗାଁର ଗ୍ରାମ ରଖି ଆର 15 ଖଣ୍ଡ ଗାଁର ଚପରାସି ମତେ ଖୁଜି ବୁଲୁଛନ୍। ଏଥିର୍ ଲାଗି କହୁଥିନେ ସରଦାର, ଇ ନୂଆ ନୂଆଟାକେ ନାଇଁ ରଖ ବୋଲିକରି। ଆମକେ ମନକେ ଛାଡ଼, କେନ୍ତା କର୍ମୁ ଯେ ଦେଖବ। ହେ ଇ ନୂଆ ଲୋକ ମନକେ ଖା ଗୁଟେ ଚାନ୍ସ ଦେଇ ଦେଖୁ ବୋଇନି। ନା ରେ ମୋର ମୁହଁକେ କାଁ ଦେଖୁଛ ଲୁଟ ରେ? ପୁଲିସ ଚାରିଆଡୁ ନାଇଁ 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 ଗୋଟିଏ ଆଡୁ ଫେରୁ ମା। ଦେଖ ତୋରେ ମତେ 7 ଖଣ୍ଡ ଗାଁର ଗ୍ରାମ ରଖି ଆର 15 ଖଣ୍ଡ ଗାଁର ଚପରାସି ଧରବାର ଲାଗି ନୁରୁ ଛଣାରି ଗୋଟେ ମତେ ଧର୍ମି ବନୁଛେ ଦେ। ଏ ବେଶୀ କଥା ନି କହ, ନା ଲବଡ଼ାସି ଗେଡ଼ା ଅଛନ୍। ଏ ମା,
ଇ ଗେଡ଼ାର କଥା ନି କହ ରେ, ମତେ କେନ୍ତା କେନ୍ତା ଲାଗ୍ସି ମା। ଏ ଚୁପଚାପ ଚାଲ ଥାନା, ନହେଲେ ପକାମି ଗେଡ଼ା। ନା ରେ କାଳିଆ, ନା ରେ, ସରକାର ମୋ ନାତି କେତେ ଟଙ୍କା ଇନାମ ରଖିଛେ ରେ? ପୁରା 50,000 ସରଦାର। ଇହାଦେ ତୋର କାଣା ହେବା? ଏ କାଳିଆ ସାମ୍ବା, କାଣା ଦେଖୁଛ ରେ? ବାନ୍ଧ ସଲାକେ ନାଇଁ ଦେ ରେ ହୁଙ୍ଗା।